Hello, hi, welcome to my YouTube channel. ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ପୁଣି ଥରେ ନେଇ ଆସିଛି ମୋ ପୁଅର ଟିଫିନ୍ ସଜାରୁ। ଯେହେତୁ ଆଜ୍ଞା ଆଜି ମୋ ପୁଅ ପୁଣି ଥରେ ସ୍କୁଲ ଯିବ, ସେଥିପାଇଁ ଟିଫିନ୍ଟିକୁ ତ ରେଡ଼ି କରିବାକୁ ପଡ଼ିବ। ଏପଟେ ଟିଫିନ୍ ଖୋଜୁ ଖୋଜୁ ତା ଟିଫିନ୍ଟିକୁ ବି ପାଇଯାଇଥିଲି। ଆଉ ଏପଟେ ଦେଖୁନାହାନ୍ତି, କରି ରଖିଥିବା ଶାଗୁ ପାଇସଟିକୁ ମୋ ପୁଅର ଟିଫିନ୍ରେ ଦେଇ ଦେଇଥିଲି। କାହିଁକି ନା ଆଜ୍ଞା, ଘର ଖାଇବା ଯେହେତୁ ଦେବା ପାଇଁ ମୁଁ ଭଲ ପାଏ, ସେଥିପାଇଁ କିଛି ନା କିଛି ତାକୁ ମୁଁ ଘର ହିଁ ଖାଇବା ଦେଇଥାଏ। ଆଉ ଏପଟେ ତା ଟିଫିନ୍ଟିକୁ ମୁଁ ରେଡ଼ି କରିଦେଇଥାଏ। ଆଉ ଟିଫିନ୍ଟି ଯେତେବେଳେ ରେଡ଼ି ହେଇଯାଇଥିଲା, ସେପଟେ ପଳେଇଥିଲି ମୋ ପୁଅକୁ ଉଠେଇବା ପାଇଁ। ଦେଖୁନାହାନ୍ତି ଆଜ୍ଞା, ଉଠି ପଡ଼ିକି କେମିତି କହୁଛି, "ଆଜି ଯେହେତୁ ଥଣ୍ଡା ପଡ଼ିଛି, ମୁଁ ସ୍କୁଲ ଯିବିନି, ମୋତେ ଟିକେ ଶୋଇବାକୁ ଦିଅ।" ଯେହେତୁ ଆଜ୍ଞା ଛୋଟ ଛୁଆ ନା, ତାଙ୍କମାନଙ୍କୁ ଟିକେ ଉଠେଇବା ପାଇଁ ଏମିତି କସରତ କରିବାକୁ ପଡ଼େ। ଆଉ ଏପଟେ ତାକୁ ବୁଝେଇ ନେଇ କୋଳରେ ଧରି ଦେଇଥିଲି। ଯେମିତି ପ୍ରତ୍ୟେକ ଦିନ ତାକୁ ମୁଁ କୋଳରେ ଧରିକି ଗେଲ କରେ, ଠିକ୍ ସେମିତି ଆଜି ବି ଗେଲ କରି ବୁଝଉଥାଏ କି ତୁ ଉଠି ପଡ଼। ଆଉ ସେପଟେ କହୁଥାଏ, "ଆଜି କ'ଣ ଟାଇମ୍ ହେଇଗଲାଣି କି?" ସେଇଠୁ ମୁଁ କହିଥିଲି, "ହଁ ଧନ, ଆଜି ଟାଇମ୍ ହେଇଗଲାଣି ପା, ତୁ ତ ଏପର୍ଯ୍ୟନ୍ତ ରେଡ଼ି ବି ହେଇନୁ, ସ୍କୁଲ କେତେବେଳେ ଯିବୁ?" ଆଉ ତାପରେ ସେ କହିଥିଲା, "ମୋତେ ରେଡ଼ି କରେଇଦିଅ।" ଆଉ ଏପଟେ ତାକୁ ମୁଁ ରେଡ଼ି କରେଇ ଦେଇଥିଲି। ଆଉ ସିଏ ଆଜି ଏଇ ଚପଲଟା ପିନ୍ଧିବ ବୋଲି ହିଁ ଜିଦି କରୁଥିଲା, ଆଉ ସେଥିପାଇଁ ତାକୁ ମୁଁ ଚପଲଟା ପିନ୍ଧେଇ ଦେଇଥିଲି। ଯେମିତି ପିନ୍ଧେଇ ଦେଇଛି, ଗୋଟେ ଟର୍ଚ୍ଚ ଲାଇଟ୍ ପାଇଛି, ଦେଖୁନାହାନ୍ତି କେମିତି ଟର୍ଚ୍ଚ ଲାଇଟ୍କୁ ମାରୁଛି। ଆଉ ଏପଟେ ପୁଣି ବସି ପଡ଼ିଛି ଖେଳିବା ପାଇଁ। କାହିଁକି ନା ଆଜ୍ଞା, ଆଜି ଯେହେତୁ ଟିକେ ଥଣ୍ଡା ଅଧିକା, ସେଥିପାଇଁ ମୁଁ ତାକୁ ବାହାରେ ଖେଳିବାକୁ ମନା କରିଥିଲି ଆଉ କହିଥିଲି, "ତୁ ଖଟରେ ଖେଳ, ତ ବସ୍ ଆସିଲେ ତତେ ନେଇ ଛାଡ଼ି ଦେଇ ଆସିବୁ।" ଆଉ ଏପଟେ ଯେତେବେଳେ ତା ବସ୍ ଆସିଥିଲା, ସେତେବେଳେ ମୋ ବାବା ତାକୁ ପାଇ କରିକି ନେଇଥିଲେ ଆଉ କହୁଥିଲେ, "ଦାଦୁରେ, ଆଜି ବହୁତ ଥଣ୍ଡା ପଡ଼ିଛି, ତୁ ଚାଲିକି ଯାଆନି, ମୁଁ ତତେ ପାଇ କରିକି ନେବି।" ଆଉ ଏପଟେ ତାକୁ ଆଣି ବସେଇ ବି ଦେଇଥିଲେ। ଆଉ ଦେଖୁନାହାନ୍ତି, ତା ସହିତ ଯାଉଥିବା ତା ସାଙ୍ଗଟି ବି ପଳେଇ ଆସିଛି। ଏଇ ଯେତେବେଳେ ଛୋଟ ଛୋଟ ଛୁଆ ସ୍କୁଲ ଯାଆନ୍ତି ନା ଆଜ୍ଞା, ଦେଖିଲେ ତ ଭାରି କଷ୍ଟ ହୁଏ। ହେଲେ କ'ଣ କରିବା, ଛୁଆମାନେ ଯେହେତୁ ପଢ଼ିବା ଦରକାର, ସେଥିପାଇଁ ତାଙ୍କୁ ସ୍କୁଲ ବି ପଠାଇବା ଦରକାର। ଆଉ ଏପଟେ ତା ସ୍କୁଲ ବସ୍ ପଳେଇ ଆସିଥିଲା। ଯେମିତି ମୁଁ ପ୍ରତ୍ୟେକ ଦିନ ତାକୁ ସ୍କୁଲ ବସ୍ରେ ବସେଇ ସ୍କୁଲକୁ ପଠାଇ ଦିଏ ନା, ଆଜି ବି ଠିକ୍ ସେମିତି ତାକୁ ସ୍କୁଲରେ ବସ୍ରେ ବସେଇ ଦେଇ ତାକୁ ସ୍କୁଲ ପଠାଇ ଦେଇଥିଲି। ଆଉ ଏପଟେ ସେ ସ୍କୁଲ ପଳେଇଥିଲା ଆଉ ମୁଁ ଘରକୁ ପଳେଇ ଆସିଥିଲି। ଆଉ ତାପରେ ବାକି ଥିଲା ଆଜ୍ଞା ଫୁଲ ତୋଳିବା। ଯେହେତୁ ଆଜ୍ଞା ସକାଳୁ ସକାଳୁ ଫୁଲ ତୋଳି ନଥିଲି, ଭାବିଲି ପୁଅ ତ ସ୍କୁଲ ପଳେଇଛି, ଯାଏ ମୁଁ ଫୁଲ ତକ ତୋଳି ଦିଏ। ଏପଟେ ମୁଁ ଫୁଲ ତୋଳିବାରେ ଲାଗିଥାଏ ଆଉ ତାପରେ ମୋର ଫୁଲ ତୋଳିବା ମଧ୍ୟ ସରିଯାଇଥାଏ। ଯାହା ବି କୁହନ୍ତୁ ଆଜ୍ଞା, ଆମେ ଯେହେତୁ ଗୃହିଣୀ ନା, ଏସବୁ କାମ ତ ଆମକୁ ସାରିବାକୁ ହିଁ ପଡ଼େ। ଯେଉଁ ପର୍ଯ୍ୟନ୍ତ ନ ସାରିଛୁ ନା, ସେ ପର୍ଯ୍ୟନ୍ତ ଘରର କାମ ସରିବ ହିଁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ।